ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 537 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚୟ ଆପଣ ଦେଖିନିଅନ୍ତୁ ଫାର୍ଷ୍ଟ ଅପଡେଟ୍ ରହିଛି ଆଜିର, ଏବଂ ତାପରେ ଆପଣ କହି ରଖିବାକୁ ଚାହିଁବି ଯେଉଁମାନେ ଓଏସ୍ଏସ୍ଟର ଆମର ସେକେଣ୍ଡ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି ବା CTBEdର ଫାର୍ଷ୍ଟ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଏଣ୍ଟ୍ରାନ୍ସର, ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ ଫାର୍ଷ୍ଟ ଅପଡେଟ୍ ରହିଛି ଆଜିର, କରୋନାରେ ଶିକ୍ଷକଙ୍କର ପଡ଼ିଲୁ ଲାଇନ ଲାଗିଯାଇଛି ଆଜ୍ଞା। ଆପଣଙ୍କୁ ମୁଁ କହିବାକୁ ଚାହିଁବି ଆମେ ପ୍ରତିଦିନ ନ୍ୟୁଜ୍ ଅପଡେଟ୍ ଆଣୁଛୁ, ପ୍ରତିଦିନ ଶିକ୍ଷକମାନଙ୍କ ମୃତ୍ୟୁ ଖବର ଆମେ ଆଗକୁ ଆଣୁଛୁ, ପ୍ରତିଦିନ 2-3 ଜଣ ଶିକ୍ଷକ ପ୍ରାଣହାନୀ ହେଉଛି। ତ ଏଇଭଳି ଯଦି ଚାଲୁ ରହେ ତାହେଲେ ଆପଣ ଯଦି କରୋନା ଶେଷ ପର୍ଯ୍ୟନ୍ତ ଦେଖିବେ ଓଡ଼ିଶାରେ ଆପଣ 2 ଅଙ୍କ କ'ଣ ଆପଣ 3 ଅଙ୍କର ବି ଟପିକ୍ ଯାକ ବସିବ କରୋନା ମୃତ୍ୟୁ ଶିକ୍ଷକମାନଙ୍କର, ଯାହାକି ଆମେ ଆଦୌ ଚାହୁଁନୁ। ଶିକ୍ଷକ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ତ ସେଥିପାଇଁ ଆପଣ ସମସ୍ତେ ଦୟାକରି ହାତ ଯୋଡ଼ି ଆପଣ ନିବେଦନ କରୁଛି, ଆପଣ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଏଇ ସବୁ ବିରୋଧ କରନ୍ତୁ। ଶିକ୍ଷକମାନଙ୍କୁ କୋଭିଡ଼ ଡ୍ୟୁଟିରୁ ଦୂରେଇ ରଖାଯାଉ, ଯଦି କୋଭିଡ଼ ଡ୍ୟୁଟିରେ ପକାଯାଉଛି ତାହେଲେ ପ୍ରପର୍ ଟ୍ରେନିଂ ଦିଆଯାଉ, କୋଭିଡ଼ କେମିତି ପ୍ରିକସନ୍ ନେଇପାରିବେ ଏବଂ ପ୍ରପର୍ ଇକ୍ୟୁପମେଣ୍ଟ ଦିଆଯାଉ, ତାପରେ କୋଭିଡ଼ ଡ୍ୟୁଟିରେ ପକାଯାଉ। ଆପଣ ଦେଖିପାରୁଛନ୍ତି ମୃତ୍ୟୁ ହୋଇଛି, ଏବଂ ତା ସହିତ ଆପଣ ଦେଖାଉଛି ଆଉ ଗୋଟେ ଆପଣଙ୍କର ଦେଖାଉଛି କଣ୍ଟାବାଞ୍ଜି ଅଞ୍ଚଳ ମଧ୍ୟ ଦେଖାଉଛି, ଆପଣ ଦେଖିପାରୁଛନ୍ତି ସେଠି ବି ମୃତ୍ୟୁ ହେଉଛି, ତାଙ୍କର ମୃତ୍ୟୁ ହୋଇଛି। ତ ଆପଣ ନେକ୍ସଟ ମୁଁ ଆପଣ ଦେଖାଉଛି ଆଉ ଜଣେ ଦେଖନ୍ତୁ, ଶିକ୍ଷକ ବର ହୋଇଯାଇଥାନ୍ତେ, ବିବାହ ହୋଇଥାନ୍ତା, କିନ୍ତୁ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଆସିଥିଲା, ଆଣ୍ଟିଜେନ୍ ରିପୋର୍ଟ ଆସିଥିଲା ନେଗେଟିଭ୍, କିନ୍ତୁ ତାଙ୍କର ହୃଦୟ ବିଦାରକ ଘଟଣା ଘଟିଛି, 28 ବର୍ଷ ବୟସ ତାଙ୍କର, ତାଙ୍କ ବିବାହ ହୋଇଥାନ୍ତା କିନ୍ତୁ ଆଖି ବୁଝୁଛନ୍ତି। ତ ଏଇଭଳି ଖବର ଶୁଣି ଯଦି ଆପଣ ନୀରବ ରହିଯିବେ ହୁଏତ ଆପଣ କହିପାରିବେନି ଯେ ଆଗାମୀ ଯେଉଁ ଆପଣଙ୍କର ପଡ଼ୁଛି ପାଳି ପଡ଼ୁଛି ଆପଣଙ୍କର ପଡ଼ି ନଯିବ ବୋଲି। ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣ ସମସ୍ତେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ଯେଭଳି ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି, ଶିକ୍ଷକମାନଙ୍କୁ କରାଯାଉ, ସମସ୍ତ ପ୍ରିକସନ୍ ଦିଆଯାଉ, ଟ୍ରେନିଂ ଦିଆଯାଉ ଏବଂ ମୃତ୍ୟୁକାଳୀନ ସିକ୍ୟୁରିଟି ଦିଆଯାଉ, ଯାହାଫଳରେ ତାଙ୍କ ପରିବାର ଆଉ ଭାସି ନଯିବ। ତ ନିଶ୍ଚିତ ଭାବରେ ଆପଣ ଶିକ୍ଷକ ସମାଜ ପ୍ରତି ଯାହା ଭଲ ପାଇବା ଥିବ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ଭିଡ଼ିଓ ମେସେଜ୍ ସମୟରେ ପହଞ୍ଚାଇବେ, ଏଇ ଆର୍ଟିକିଲ୍ ସମୟରେ ପହଞ୍ଚାଇବେ, ମୁଁ ଏତିକି ଆଶାବାଦୀ ହେବି। ଦେଖନ୍ତୁ ଆଖି ବୁଝୁଛନ୍ତି ଶିକ୍ଷକ, ଆମେ ସମସ୍ତେ ଦେଖୁଛେ, ତେବେ ବିନା ସ୍ୱୀକୃତିରେ କରୋନା ଯୋଦ୍ଧା ସାରିଛନ୍ତି ଶିକ୍ଷକ। ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଆମେ ଯାହା କହୁଥିଲୁ, ଶିକ୍ଷକମାନଙ୍କୁ ନା କିଛି ମୂଲ୍ୟ ବହୁମୂଲ୍ୟ ଦେବାକୁ ପଡ଼ୁଛି, ଜୀବନ ଆକାରରେ ବହୁମୂଲ୍ୟ ଦେବାକୁ ପଡ଼ୁଛି। ଯାହା ହେଉ ନିଶ୍ଚିତ ଭାବେ ଗୋଟେ ଖବରକାଗଜ ପ୍ରକାଶ କରିଛି, ତାଙ୍କୁ ଧନ୍ୟବାଦ ଦେବା। ଏବଂ ଘରର ବୋଲି ସର୍ଭେ କରୁଛନ୍ତି, କେଉଁଠି ଆପଣଙ୍କର ଡ୍ୟୁଟି କରୁଛନ୍ତି ବର୍ଡ଼ର ଚେକ୍ପଏଣ୍ଟରେ, କେଉଁଠି କୋଭିଡ଼ ୱାର୍ଡ଼ରେ, ସବୁ ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ମାନ୍ୟତା ଦିଆଯାଉ ନାହିଁ, ଅର୍ଥାତ୍ ସେମାନଙ୍କୁ ନା କୋଭିଡ଼ ଯୋଦ୍ଧା ଭାବେ ଗଣାଯାଉଛି ନା କୌଣସି ସିକ୍ୟୁରିଟି ମାନି ଦିଆଯାଉଛି। ଆପଣ ଦେଖୁଛନ୍ତି କୋଭିଡ଼ ଯୋଦ୍ଧା ଶିକ୍ଷକଙ୍କୁ ମିଳୁନି, ନିଜକୁ ନିଜେ କୋଭିଡ଼ ଯୋଦ୍ଧା କହିବାକୁ ପଡ଼ୁଛି, ଷ୍ଟିଲ୍ ମୃତ୍ୟୁ ପରେ ବି 4 କାନ୍ଧ ମିଳୁନି, ଏହାଠୁ ଦୁଃଖର ଘଟଣା କ'ଣ ହୋଇପାରିବ। ଦେଖନ୍ତୁ ବିନା ଟିକାରେ ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି, ସଞ୍ଚାର ମିଡ଼ିଆ ଏଇଟା ପ୍ରକାଶ କରିଛି, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏଠି ଆପଣ ଦେଖୁଥିବେ ବରଗଡ଼ ଅଞ୍ଚଳ ଘଟଣା ନୁହେଁ, ଏଇଟା ସାରା ଓଡ଼ିଶା ଘଟଣା, ବିନା କୌଣସି ଟିକା ଦିଆଯାଉ ନାହିଁ, କାହିଁକିନା ମୋଷ୍ଟଲି ଯେଉଁ ଡ୍ୟୁଟି ପଡ଼ୁଛି 18-45 ବର୍ଷର ଶିକ୍ଷକମାନଙ୍କ ଡ୍ୟୁଟି ପଡ଼ୁଛି, ସେମାନଙ୍କୁ ଟିକା ଦିଆଯାଉ ନାହିଁ, ଡ୍ୟୁଟି ପଡ଼ୁଛି, ସେଥିରେ ସେମାନେ ସଂକ୍ରମିତ ହେଉଛନ୍ତି ଏବଂ ପ୍ରାଣହାନୀ ହେଉଛି। ଯେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୃତ୍ୟୁ ଲକ୍ଷ ଯେଉଁ ସହାୟତା ସେ ମଧ୍ୟ ମିଳୁନାହିଁ। ନେକ୍ସଟ ଦେଖନ୍ତୁ ଆପଣଙ୍କର କୋଭିଡ଼ ବେଳେ ସର୍ଭେ ନିର୍ଦ୍ଦେଶ, ଯାହାକି ଶିକ୍ଷକ ସଂଘ ପ୍ରତ୍ୟାଖ୍ୟାନ କରିଛି, ନୟାଗଡ଼ ଅଞ୍ଚଳରେ ଆନ୍ଦୋଳନ ଚେତାବନୀ ଦେଇଛି। ମୁଁ ଆଶା କରିବି ସମସ୍ତ ଜିଲ୍ଲାର ଶିକ୍ଷକ ସଂଘ ଏଭଳି ଆକ୍ଟିଭ୍ ହୁଅନ୍ତୁ, ନିଜ ପ୍ରତି ବିପଦ ଆସିଛି ଆଜ୍ଞା, ପରଘର ପୋଡ଼ିଯାଇନି, ଆପଣଙ୍କ ଘର ନିଆଁ ଲାଗିଛି ଏବଂ ଘର ସଦସ୍ୟ ଅନ୍ୟମାନେ ମୃତ୍ୟୁବରଣ କରୁଛନ୍ତି, କେତେବେଳେ ଆପଣଙ୍କ ପାଳି ପଡ଼ିବ ତାହା କେହି କହିପାରିବେନି, ସେଥିପାଇଁ ଆମେ ବର୍ତ୍ତମାନ ସଜାଗ ହେବା ଏବଂ ଏଇ ଜିନିଷକୁ ବିରୋଧ କରିବା। ଯଦି ଆମକୁ ଡ୍ୟୁଟି ପକାଯାଉଛି ମନା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ଦରମା ନେଉଛୁ, ଡ୍ୟୁଟି କରିବୁ, କିନ୍ତୁ ହଁ ଆମକୁ ପ୍ରିକସନ୍ ଦିଆଯାଉ, ଆମକୁ ପ୍ରପର୍ ଟ୍ରେନିଂ ଦିଆଯାଉ ତା ପାଇଁ, ଏବଂ ଯାହା ଯାହା ଆପଣଙ୍କର ଯଦି ମୃତ୍ୟୁ ହେଉଛି ତା'ର ମୃତ୍ୟୁକାଳୀନ ସହାୟତା ଯେଭଳି କୋଭିଡ଼ ଡ୍ୟୁଟିରେ କରୁଥିବା ଅନ୍ୟ କର୍ମଚାରୀମାନଙ୍କୁ ଦିଆଯାଉଛି, ଆମକୁ ବି ଦିଆଯାଉ, ଯାହାଫଳରେ ଆମ ପରିବାର ଠିକ୍ ରହିବ ଏବଂ ଆମର ସେତିକି ଆମେ ଆଶ୍ରୟ ରହିବୁ ଯେ ଆମର ଯଦି କିଛି ହେଇଗଲା ଆମ ପରିବାର ବୁଡ଼ିଯିବ ନାହିଁ। ନେକ୍ସଟ ଦେଖୁଛନ୍ତି ପୁଣି ବଦଳିଲା ମ୍ୟାଟ୍ରିକ୍ ଫର୍ମାଟ୍, ସବୁ ବନ୍ଦ ସମୟରେ ପ୍ରଧାନ ଶିକ୍ଷକ କ'ଣ କରିବେ, ସେଥିପାଇଁ ଆପଣଙ୍କର ଶିକ୍ଷକଙ୍କୁ ପରିଚୟପତ୍ର ଯୋଗାଇ ଦେବା ପାଇଁ ଦାବି ହେଇଛି, କାହିଁକିନା ସବୁ ଶିକ୍ଷକ ଭାବରେ ପରିଚୟପତ୍ର ମଧ୍ୟ ପହଞ୍ଚି ପାରିନି, ବହୁତ ଜଣ ଆପଣ କମେଣ୍ଟ ବକ୍ସରେ ଦାବି କରିଥିଲେ। ଆପଣ ଦେଖିପାରୁଛନ୍ତି ଗମନାଗମନରେ ଅସୁବିଧା ସୃଷ୍ଟି ହେଉଛି ଲକଡାଉନ୍ ସଟଡାଉନ୍ରେ, ଏବଂ ମୁଁ କହିବି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ପରିଚୟପତ୍ର ଯୋଗାଇ
ଦିଏ ନାହିଁ। ତେଣୁ ସେମାନେ ତାଲାବନ୍ଦ ସମୟରେ ପୋଲିସ ପ୍ରଶାସନ ସମସ୍ତଙ୍କ ଦ୍ୱାରା ସେମାନେ ନିର୍ଯାତିତ ହେଉଛନ୍ତି, ସରକାର କିନ୍ତୁ ଏ ବାବଦରେ ଚୁପ୍। ଏବଂ ପ୍ରକାଶ ଥାଉ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନାମଲେଖା ବହି ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ପାଇଁ ଶିକ୍ଷକମାନେ ରୋଷ୍ଟର ଡ୍ୟୁଟି କରି ସମ୍ପାଦନ କରିବାକୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାଲାବନ୍ଦ ସମୟରେ ଦୂରଦୂରାନ୍ତରୁ କିପରି ଶିକ୍ଷକମାନେ ବିନା ପରିଚୟପତ୍ରରେ ଆସି କାର୍ଯ୍ୟ ସମ୍ପାଦନ କରିବେ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷକଙ୍କ ଫଟୋ, ବ୍ଲଡ୍ ଗ୍ରୁପ୍, ମୋବାଇଲ ନମ୍ବର, ଜନ୍ମ ତାରିଖ, ବିବରଣୀ ଗତ ବର୍ଷ ନେଇଛନ୍ତି କିନ୍ତୁ ପ୍ରାୟ କେତେଟା ଜାଗାରେ ପହଞ୍ଚିଲାଣି ଆଇ କାର୍ଡ଼, କେତେଟା ଜାଗାରେ ପହଞ୍ଚିନି। ନେକ୍ସଟ ଦେଖୁଛନ୍ତି ତାଲାବନ୍ଦ ପାଇଁ ନବ ଦଶମ ଶ୍ରେଣୀର ଯେଉଁ ଅଛନ୍ତି ସେକେଣ୍ଡାରୀ ଟିଚର ତାଙ୍କୁ ଆଲାଉ କରିଦିଆଯାଇଛି, ସେମାନେ କିଛି ଅସୁବିଧା ହେବନି। ଏବଂ ମ୍ୟାଟ୍ରିକ୍ ଫଳାଫଳ ପ୍ରସଙ୍ଗ ନେଇ ବୋର୍ଡର ଯେଉଁ ବିକଳ୍ପ ବ୍ୟବସ୍ଥାକୁ ନେଇ ଆଶଙ୍କା ପ୍ରକାଶ ପାଇଛି, ମେଧାବୀ ପିଲାମାନେ ପ୍ରଭାବିତ ହେବେ ବୋଲି ସେମାନଙ୍କର ଦାବି ରହିଛି। ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ସମୀର ଦାସ କହିଛନ୍ତି। ଯଦି ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତାହେଲେ ଦଶମ ପିଲା ବି ଆପଣଙ୍କର ଅଭ୍ୟାସ ପରୀକ୍ଷା ବାଧ୍ୟତାମୂଳକ ନଥିଲା, ତେଣୁ ଯଦି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତାହେଲେ ସେମାନେ ପରେ ପରୀକ୍ଷା ଦେଇପାରିବେ। ମ୍ୟାଟ୍ରିକ୍ ଫଳ ପ୍ରକାଶ ନେଇ ଶିକ୍ଷା ବିଭାଗର ପ୍ରକ୍ରିୟା ଆରମ୍ଭ। ତେବେ ନେକ୍ସଟ ଦେଖିବା, ନେକ୍ସଟ ରହିଛି ମାଟ୍ରିକରେ ସନ୍ତୁଷ୍ଟ ନଥିଲେ ସେମାନେ ପରୀକ୍ଷା ଆଉଥରେ ଦେବାକୁ ସୁଯୋଗ ମିଳିବ। କଳ୍ପକଳ୍ପିତ ଖବରରେ ବିଶ୍ୱାସ ନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ଲକଡାଉନରେ ଚଳପ୍ରଚଳ ଲାଗି ବୋର୍ଡ କର୍ମଚାରୀଙ୍କୁ ଅନୁମତି ରହିଛି। ଏବଂ ଯେଉଁମାନେ ଓଟେଟ୍ କଥା କହୁଛନ୍ତି, ମୁଁ ଏଠି କ୍ଲିୟର ଆପଣଙ୍କୁ କହିବାକୁ ଚାହିଁବି, ଓଟେଟ୍ ଓଏସ୍ଏସ୍ଟ ଆପଣ ବହୁତ ପିଲା ପଚାରୁଛନ୍ତି, ତ ପ୍ରାୟୋରିଟି ରହିଛି ବୋର୍ଡର ବର୍ତ୍ତମାନ ବିଏସ୍ସିର ଖାତା ଦେଖା ରେଜଲ୍ଟ। ଏବଂ କହିବାକୁ ଚାହିଁବି ବର୍ତ୍ତମାନ 25% ଷ୍ଟାଫ୍ରେ ବର୍ତ୍ତମାନ ଚାଲିଛି ବିଏସ୍ସି ଅଫିସ୍, 553 ସମଥିଙ୍ଗ ଷ୍ଟାଫ୍ ତାଙ୍କର ସ୍ୟାଙ୍କ୍ସନ୍ ପୋଷ୍ଟ, କିନ୍ତୁ ଅଛନ୍ତି 150+ ଷ୍ଟାଫ୍ ଅଛନ୍ତି, ସେଥିରୁ 25% ଷ୍ଟାଫ୍ ବର୍ତ୍ତମାନ ଅଫିସ୍ ଚାଲି। ତେଣୁ ପ୍ରାୟୋରିଟି ରହୁଛି ସେମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ବାହାର କରିବା। ଆପଣଙ୍କର ଆନ୍ସର୍ କି ଆପଣ ଭାବୁଛନ୍ତି, ଆନ୍ସର୍ କି ଫିଡ଼ିଙ୍ଗ ହେଇଥିବ ବାହାରିଯିବ, କିନ୍ତୁ ୱେମାର୍କ ସେଟ୍ ସ୍କାନ୍ ହେବାକୁ ଟାଇମ୍ ଲାଗୁଛି, ବାହାରିଯିବ ଆପଣଙ୍କର, କିନ୍ତୁ ହଁ ଲକଡାଉନ୍ ପାଖାପାଖି ଲକଡାଉନ୍ ଶେଷ ବା ଲକଡାଉନ୍ ପରେ ଏଭଳି ସମୟ ହେଇଯିବ। ଦେଖନ୍ତୁ ପ୍ଲସ୍ ଟୁ ପ୍ରବେଶିକା ପରୀକ୍ଷା ଉପରେ ସସ୍ପେନ୍ସ ଆମେ ଯାହା ଦେଖିଥିଲେ, କାଲି ମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ ଯେ ବର୍ତ୍ତମାନ ସେ ନିଷ୍ପତ୍ତି ହେଇନି, ଆମେ ଜୁନ୍ରେ ସେ ନିଷ୍ପତ୍ତି ନେବୁ। ଏବଂ ଜୁନ୍ରେ ବି ପ୍ଲସ୍ ଟୁ ପରୀକ୍ଷା ହେଇପାରିବ ନାହିଁ, ସେ ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ CBSE ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ସୋ ଆରମ୍ଭରୁ ଆପଣ ଦେଖିବେ ଆପଣଙ୍କର ଲକଡାଉନ୍ ହେଉ, ଆପଣଙ୍କର ସଟ୍ଡାଉନ୍ ହେଉ, ସ୍କୁଲ୍ ବନ୍ଦ ହେଉ ବା ଆପଣଙ୍କର କୌଣସି SOP ଲାଗୁ ହେଉ, ସବୁ କ୍ଷେତ୍ରରେ ଆମ ରାଜ୍ୟ ସରକାର, ଆମର BSE ଓଡ଼ିଶା ବା କୌଣସି ଆମର ଶିକ୍ଷା ବିଭାଗର କୌଣସି ଗୋଟେ ଅଫିସ୍, ସମସ୍ତେ CBSE ଉପରେ ନିର୍ଭର କରନ୍ତି। ଏବଂ ଯାହା ବି ହେଉ ଆପଣ ଦେଖନ୍ତୁ, CBSE ଉପରେ ନିର୍ଭର କରୁଛନ୍ତି ସବୁ କଥା, ତାହେଲେ CBSE ଭଳି କୌଣସି ଗୋଟେ ବି ସ୍କୁଲରେ ଶିକ୍ଷା ପଦ ବି ଖାଲି ରଖନ୍ତୁନି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତୁ, CBSE ଭଳି ଏତିକି କରନ୍ତୁ, ଆପଣ ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥା ଉନ୍ନତି ଘଟିବ। ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନିଷ୍ପତ୍ତି ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ୱଚ୍ଛତାକୁ CBSEର ଗୁରୁତ୍ୱ, ଆରମ୍ଭ କଲା ଦୋସ୍ତ ଫର୍ ଲାଇଫ୍, ତ ଗୋଟେ ଆପ୍ ଆରମ୍ଭ ହୋଇଛି ଯେଉଁଟାକି ସକାଳ 9:30 ଦିନ ଗୋଟେ ମଧ୍ୟରେ, ଅପରାହ୍ନ 1:30 ଅପରାହ୍ନ 5:30 ମଧ୍ୟରେ ସେମାନଙ୍କର ସୁବିଧା ଅନୁସାରେ ଏଇ ଚାଟ୍ ବକ୍ସ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏବଂ CBSE କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଦୋସ୍ତ ଫର୍ ଲାଇଫ୍ ଏକକାଳୀନ ବିଶ୍ୱର ବିଭିନ୍ନ କୋଣ ଅନୁକୋଣ ଥିବା CBSE ଅନୁବନ୍ଧିତ ବିଦ୍ୟାଳୟ ଛାତ୍ର ଏବଂ ଅଭିଭାବକମାନଙ୍କୁ କାଉନ୍ସେଲିଂ ସୁବିଧା ଯୋଗାଇଦେବ, ଯାହାଫଳରେ ସେମାନେ ଆଉ ମେଣ୍ଟାଲି ପ୍ରେସର ରହିତେ ରହିବେନି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ଆପଣଙ୍କର ଶିକ୍ଷା ଏବଂ ଟୀକା ପାଇଁ ଝାଡ଼ଖଣ୍ଡ ଉପରେ ନିର୍ଭର କରୁଛନ୍ତି ସୀମାବାସୀ। ଦେଖନ୍ତୁ ଏ ରହିଛି ଓଡ଼ିଶାର ଚିତ୍ର, ଯଦି ଝାଡ଼ଖଣ୍ଡ ଉପରେ ନିର୍ବାଚନ ନିର୍ଭର କରିବେ ସେମାନେ, ତାହେଲେ କୋଟିଆରେ ଯଦି ଆନ୍ଧ୍ର ନେଇଗଲା ତାହେଲେ କ'ଣ ଅସୁବିଧା ହେଲା? ଆପଣ ଅବହେଳା କରିଛନ୍ତି, ଆନ୍ଧ୍ର ସପୋର୍ଟ କରିଛି, ଆନ୍ଧ୍ର ସୁବିଧା ସୁଯୋଗ ଯୋଗାଇଛି, ନେଇଗଲା, ତ ଏ ରହିଛି ଅପାର ପଣିଆ। ନେକ୍ସଟ ଦେଖନ୍ତୁ ଦେଖୁଛନ୍ତି ଓଡ଼ିଶାର ବିଶ୍ୱବିଦ୍ୟାଳୟ ପାଇଁ ଜମି ଅନୁଧ୍ୟାନ କରାଯାଉଛି ଆପଣଙ୍କର, ଏଇଟା ରହିଛି ସାକ୍ଷୀ ଗୋପାଳ ଅଞ୍ଚଳରେ। ନେକ୍ସଟ ନନ୍ଦିଘୋଷ ଟିଭିର ଗୋଟେ ଟ୍ୱିଟ୍ ରହିଛି, 2020 UPSC ପରୀକ୍ଷାରୁ ବଞ୍ଚିତ ପରୀକ୍ଷାର୍ଥୀଙ୍କୁ ପୁଣି ମିଳିବ ପରୀକ୍ଷା ଦେବା ସୁଯୋଗ। ତ ନେକ୍ସଟ ଆପଣ ଦେଖନ୍ତୁ, ସରି, ଏଇ ଥିଲା ଆପଣ ଲାଷ୍ଟ ଅପଡ଼େଟ୍ ଆଜିର, ଯାହାକି ଆମେ ଆପଣଙ୍କ ପହଞ୍ଚାଇଲୁ ଏବଂ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ରେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।